ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Daily Wonder। ମୁଁ ଆଜି ଆପଣମାନଙ୍କ ସହିତ କ୍ଷୀରା ବା ଯାହାକୁ ଆମେ କହନ୍ତି ଛେନା କ୍ଷୀରି, ତା'ର ରେସିପି ସେୟାର କରିବା ପାଇଁ ଯାଉଛି। ଏହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଏହି ରେସିପି ପ୍ରିପେୟାର କରିବା। ମୁଁ କ୍ଷୀରା ପ୍ରିପେୟାର କରିବା ପାଇଁ 2 ଲିଟର କ୍ଷୀର ନେଇଛି। ଏଠି 1 ଲିଟର କ୍ଷୀରରେ ମୁଁ ଛେନା ପ୍ରିପେୟାର କରିବି। ଗୋଟେ ମିଲ୍କ ମେଡ଼୍ ବା ମିଠାଇ ମେଡ଼୍, ଯାହାକୁ ଆମେ କଣ୍ଡେନ୍ସ ମିଲ୍କ ମଧ୍ୟ କହନ୍ତି, ସେଇଟା ନେଇଛି ଆଉ 2 ଚାମଚ ଚିନି ନେଇଛି। ଆପଣମାନେ ଚାହିଁଲେ କେବଳ ଚିନି, ନହେଲେ କେବଳ ମିଲ୍କ ମେଡ଼୍ରେ ହିଁ ବନେଇ ପାରିବେ। 3 ଚାମଚ ଦହି ନେଇଛି, ଯାହା ସାହାଯ୍ୟରେ ମୁଁ ଛେନା ପ୍ରିପେୟାର କରିବି। ଆଉ ତିନିଟି ଗୁଜୁରାତିକୁ ଛେଚିକି ଗୁଣ୍ଡ କରିଛି। ଆଉ ତିନି ପ୍ରକାରର ଡ୍ରାଏ ଫ୍ରୁଟ୍ ନେଇଛି: କାଜୁ, ପେସ୍ତା ବାଦାମ ଆଉ ଆଲମଣ୍ଡ। ଆପଣ ଚାହିଁଲେ କିଛି ବି ଡ୍ରାଏ ଫ୍ରୁଟ୍ ନେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍କୁ ବସେଇବି ଏବଂ ସେଥିରେ 1 ଲିଟର କ୍ଷୀର ଆଡ଼୍ କରିବି। କ୍ଷୀରରୁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଗରମ କରିବା ପରେ ସେଇଟା ଭଲ ଭାବରେ ଫୁଟିବା ଆରମ୍ଭ କରିବ। ମନେ ରଖନ୍ତୁ, କ୍ଷୀର ପୁରା ଅଧା ହେବା ଯାଏ ବା 1 ଲିଟର କ୍ଷୀର ନେଇଛନ୍ତି ଆମେ ତ 400ରୁ 500 ml ହେବା ଯାଏ ଆମେ କ୍ଷୀରକୁ ଏମିତି ଗରମ କରିବା। ଏବେ ଏହି କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ଛେନା ପ୍ରିପେୟାର କରିବା। ସେଇ ସେମ୍ ପ୍ରୋସେସ୍ରେ 5ରୁ 7 ମିନିଟ୍ 1 ଲିଟର କ୍ଷୀରକୁ ଗରମ କରିସାରିବା ପରେ କ୍ଷୀର ଭଲ ଭାବରେ ଫୁଟିବା ଆରମ୍ଭ କରିବ। ଫୁଟିବା ପରେ ଆମେ ସେଥିରେ ଦହି ଆଡ଼୍ କରିବା। ମୁଁ ଦହି ଆଡ଼୍ କରିଛି, ଆପଣ ଚାହିଁଲେ ଲେମନ୍ ଜୁସ୍ ବା ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଦହି ଦେଇସାରିବା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି, ଯାହାଦ୍ୱାରା ବହୁତ ଶୀଘ୍ର ଛେନା ଆଉ ପାଣି ଅଲଗା ହେଇଯିବ। ଦେଖନ୍ତୁ, ଛେନା ପୁରା ପ୍ରିପେୟାର ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଛଙ୍କାରେ ଛାଙ୍କି ନେବି। ଛେନାରୁ ସବୁ ପାଣି ଅଲଗା ହେଇସାରିବା ପରେ ଛେନାକୁ ଟିକେ ଚକଟି ଦେବି, ଯାହାଦ୍ୱାରା ଦାନା ଗୁଡ଼ିକ ସବୁ ଅଲଗା ଅଲଗା ହେଇଯିବ। କ୍ଷୀର ଗରମ ହେବାର 25ରୁ 30 ମିନିଟ୍ ହେଇଗଲାଣି ଏବଂ ତା'ର କ୍ୱାଣ୍ଟିଟି 400ରୁ 500 ml ମଧ୍ୟ ହେଇଯାଇଛି। ଆମେ ଏବେ ଯେଉଁ ସାମଗ୍ରୀ ସବୁ ରଖିଥିଲେ, ସବୁଗୁଡ଼ିକ ଏଥିରେ ଏବେ ଆଡ଼୍ କରିବା। ପ୍ରଥମେ ମୁଁ ଛେନା ଆଡ଼୍ କଲି, ତାପରେ ଛେଚିକି ରଖିଥିବା ଗୁଜୁରାତି ଏବଂ ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କଲି ଏବଂ 7ରୁ 8 ଚାମଚ ମିଲ୍କ ମେଡ଼୍ ଆଉ 2 ଚାମଚ ଚିନିକୁ ଆଡ଼୍ କରିଦେବି। ସବୁ ସାମଗ୍ରୀ ଆଡ଼୍ କରିସାରିବା ପରେ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା 5ରୁ 10 ମିନିଟ୍ ଫୁଟିବା ପରେ ଏହାର କନସିଷ୍ଟାନ୍ସି ବହୁତ ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, କ୍ଷୀରିର କନସିଷ୍ଟାନ୍ସି ଯେମିତି ଥାଏ, କ୍ଷୀରାର ବି ସେମିତି ରଖିବେ, କାରଣ ଏଇଟା ଥଣ୍ଡା ହେଇସାରିବା ପରେ ବହୁତ ଥିକ୍ ହେଇଯାଏ। କ୍ଷୀରା ଥଣ୍ଡା ହେଇସାରିବା ପରେ ଆପଣ ଖାଇପାରିବେ, ନହେଲେ ଆକୁ 5ରୁ 6 ଘଣ୍ଟା ପାଇଁ ଫ୍ରିଜରେ ଷ୍ଟୋର୍ କରିକି ରଖିସାରିକି ଖାଇପାରିବେ, ଯାହାଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ଆପଣଙ୍କ ଭଲ ପାଇବା ଏବଂ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।